ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ 15 ଦେଶଭକ୍ତ ଲକ୍ଷ୍ମଣ ନାୟକ ଏହି ବିଷୟଟିକୁ ଆଜି ଆମେ ପଢ଼ିବା ଏବଂ ତା'ର କ୍ୱେଶ୍ଚିନ୍ ଆଲୋଚନା କରିବା। ଏହି ବିଷୟଟିକୁ ଲେଖିଛନ୍ତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ତେଣୁ ସବୁବେଳେ ପିଲାମାନେ ଗଦ୍ୟ ହେଉ କିମ୍ବା ପଦ୍ୟ ହେଉ, ତା'ର ଲେଖକ ହେଉ କବି, ସେମାନଙ୍କର ନାଁ ସବୁ ମନେ ରଖିବ। ସରଳ ଆକାରରେ ତୁମମାନଙ୍କ ପାଇଁ ସୁବିଧା ହେବ, ତେଣୁ ତୁମେମାନେ ଭଲସେ ତାଙ୍କ ନାଁ ମନେ ରଖିବ। ତେଣୁ ତୁମେମାନେ ଭିଡ଼ିଓ ଯଦି ନୂଆ ଦେଖୁଥିବ, ତାହେଲେ ଆମ ଚ୍ୟାନେଲକୁ ନୂଆ ଆସିଥିବ, ତାହେଲେ ସବସ୍କ୍ରାଇବ୍ କରିନେବ ଏବଂ ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଭିଡ଼ିଓ କିପରି ଲାଗିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ। ତେଣୁ ଚାଲ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଶଭକ୍ତ ଲକ୍ଷ୍ମଣ ନାୟକ କିଏ ଜାଣିବା? ଦେଶଭକ୍ତ କାହିଁକି ତାଙ୍କର ଆଖ୍ୟା ଦିଆଯାଇଛି? ସେ ଲକ୍ଷ୍ମଣ ନାୟକ ଦେଶ ସ୍ୱାଧୀନତାରେ ତାଙ୍କର ବହୁତ ବଡ଼ ହାତ ଥିଲା, ତେଣୁ ସେଇଥିପାଇଁ ତାଙ୍କୁ ଦେଶଭକ୍ତ ବୋଲି କୁହାଯାଇଛି। ଆମ ଦେଶ ପାଇଁ ଶହୀଦ ହୋଇଛନ୍ତି। ତେଣୁ ଚାଲ ଆମେ ସେ ବିଷୟଟିକୁ ପଢ଼ିବା ଏବଂ ଜାଣିବା କ'ଣ ଦେଇଛି। ସ୍ୱାଧୀନତା ଆନ୍ଦୋଳନରେ ଦେଶ ପାଇଁ ପ୍ରାଣବଳି ଦେଇଥିବା ବୀର ପୁରୁଷ ଥିଲେ ଲକ୍ଷ୍ମଣ ନାୟକ। ସେ 1899 ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ପଦଲାମ ଭୂମିଆ। ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଖଜଣା ଅସୁଲ କରିବା ନିମିତ୍ତ ଜୟପୁର ରାଜା ଲକ୍ଷ୍ମଣଙ୍କ ପିତା ପଦଲାମଙ୍କୁ ମୁସ୍ତାଦା ରୂପେ ନିଯୁକ୍ତ ଦେଇଥିଲେ। ସେହି ପଦଲାମ ଭୂମିଆ ପଦଲାମ ନାୟକ ଭାବରେ ଜଣାଶୁଣା ହେଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲକ୍ଷ୍ମଣ ବନବାସୀ ଗରିବମାନଙ୍କ ଅବସ୍ଥା ବିଷୟରେ ବାପାଙ୍କ ନିକଟରେ ଜଣାନ୍ତି। ଅନ୍ୟାୟ ପ୍ରତି ତାଙ୍କର ମନ ବିଦ୍ରୋହୀ ହୋଇ ଉଠେ। ମାତ୍ର 19 ବର୍ଷ ବୟସରେ ଲକ୍ଷ୍ମଣଙ୍କ ବିବାହ ହୋଇଥିଲା। 2 ବର୍ଷ ପରେ ତାଙ୍କର ପୁତ୍ରଟିଏ ଜନ୍ମ ହୋଇଥିଲା। ସେ ତାର ନାମ ଦେଇଥିଲେ ରଘୁନାଥ। ପିତା ପଦ୍ଲାମ ବୁଢ଼ା ହୋଇଯିବା ପରେ ଲକ୍ଷ୍ମଣଙ୍କ ପିତାଙ୍କ ସ୍ଥାନରେ ମୁସ୍ତାଦାର ରୂପେ ଦାୟିତ୍ୱ ସମ୍ଭାଳିଲେ। ଲକ୍ଷ୍ମଣ ଭୂମିଆ ପରିବର୍ତ୍ତେ ଲକ୍ଷ୍ମଣ ନାୟକ ନାମରେ ପରିଚିତ ହେଲେ। 1930 ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମ ଭାବେ ଜୋରଦାର ହୋଇ ଉଠିଥାଏ। ଏହି ସମୟରେ ଲକ୍ଷ୍ମଣଙ୍କ କଂଗ୍ରେସରେ ମିଶିଲେ ଏବଂ ମୁକ୍ତି ସଂଗ୍ରାମରେ ଯୋଗ ଦେଲେ। 1940 ଡିସେମ୍ବର ମାସରେ ରାମଗିରି ଫାଣ୍ଡି ଆଗରେ ସତ୍ୟାଗ୍ରହ କରି ଲକ୍ଷ୍ମଣ ନାୟକ ପୋଲିସ ହାତରେ ଗିରଫ ହେଲେ। କୋରାପୁଟ ଜେଲରେ ତାଙ୍କୁ 9 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା। 1930 ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନ ସଂଗ୍ରାମରେ ଜୋରଦାର ହୋଇଥିଲା। 1940 ଡିସେମ୍ବର ମାସରେ ରାମଗିରି ଫାଣ୍ଡି ଆଗରେ ସତ୍ୟାଗ୍ରହ କରିଲେ। 1942 ଅଗଷ୍ଟ ମାସ 15 ଜୟପୁର ତାଲୁକ ଅଫିସ୍ ଓ ଥାନା ଘେରାଉ ହେଲା। ମଦ ଦୋକାନଗୁଡ଼ିକ ସଂଗ୍ରାମୀମାନେ ଭାଙ୍ଗିଦେଲେ। ଏସବୁରେ ଲକ୍ଷ୍ମଣ ଥିଲେ ଆଗୁଆ। 21 ଦିନ ସଂଗ୍ରାମୀମାନେ ମାତିଲି ଥାନା ଘେରାଉ କଲେ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଏକାଠି ହେଲେ। ଭିଡ଼ ଭାଙ୍ଗିବା ପାଇଁ ପୁଲିସ ଗୁଳି ଚଳାଇଲା। ଏଥିରେ ଫରେଷ୍ଟ ଗାର୍ଡ ଜି ରାମେୟାଙ୍କ ମୃତ୍ୟୁ ହେଲା। ଏହି ମୃତ୍ୟୁ ଘଟଣାକୁ ନେଇ ଲକ୍ଷ୍ମଣ ନାୟକ ତାଙ୍କ ସାଥୀକୁ ମିଥ୍ୟା ମକଦ୍ଦମାରେ ପକାଇ ଦିଆଗଲା। ପୁଲିସ ଥାନା ଘେରା ଓ ରାମେୟାର ମୃତ୍ୟୁ ଅପରାଧରେ ଲକ୍ଷ୍ମଣ ଓ ତାଙ୍କ ସାଥୀମାନଙ୍କ ବିରୁଦ୍ଧରେ ମକଦ୍ଦମା ଚାଲିଲା। ଏହାର ରାୟ ବାହାରିଲା 1942 ନଭେମ୍ବର ମାସରେ। ଲକ୍ଷ୍ମଣ ଫାଶୀ ଦଣ୍ଡରେ ଦଣ୍ଡିତ ହେଲେ। 1943 ମାର୍ଚ୍ଚ ମାସ 29 ସକାଳ 5 ବାଜିବାକୁ ଅଳ୍ପ ସମୟ ବାକି ଥାଏ। ଜେଲ୍ କର୍ମଚାରୀଙ୍କ ଡାକରାରେ ଲକ୍ଷ୍ମଣ ଫାଶୀ ଖୁଣ୍ଟ ଆଡ଼କୁ ଗଲେ। ମୁହଁରେ ରାମଧୁନ। ଲକ୍ଷ୍ମଣଙ୍କ ମୁହଁରୁ ଶେଷ ବାକ୍ୟ ବାହାରି ଆସିଲା, ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ପରବର୍ତ୍ତୀ କ୍ଷଣରେ ଲକ୍ଷ୍ମଣଙ୍କ ଶରୀର ଝୁଲି ପଡ଼ିଥିଲା ଫାଶୀ ଖୁଣ୍ଟରେ। ତେଣୁ ସେ କ'ଣ ହୋଇଥିଲା? 1943 ମାର୍ଚ୍ଚ ମାସ 29 ତାଙ୍କର ମୃତ୍ୟୁବରଣ ହୋଇଥିଲା। ତାଙ୍କୁ ଫାଶୀ ଦିଆଯାଇଥିଲା। କିନ୍ତୁ ସେ ଯାହା କହିଥିଲେ କି ଯଦି ଆକାଶର ସୂର୍ଯ୍ୟଚନ୍ଦ୍ର ସତ୍ୟ ତାହେଲେ ଆମ ମା ସ୍ୱାଧୀନ ହେବ, ତାହେଲେ ଆମ ମା ସ୍ୱାଧୀନ ହୋଇଥିଲା। ତେଣୁ ସେମାନଙ୍କର ବହୁତ ଅବଦାନ ରହିଛି ଆମ ଦେଶ ସ୍ୱାଧୀନ ହେଲା ପ୍ରତି। ତେଣୁ ଆମର ତ ବିଷୟଟି ସରିଯାଇଛି, ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା ବିଷୟଟି। ଆମେ ଚାଲ କ୍ୱେଶ୍ଚିନ୍ ଆଲୋଚନା କରିବା। 1 କ ପ୍ରଶ୍ନ ଅଛି, ଲକ୍ଷ୍ମଣ ନାୟକ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଆମେ ଏବେ ପଢ଼ିଲେ ଲକ୍ଷ୍ମଣ ନାୟକ ଅବିଭକ୍ତ କୋରାପୁଟରେ ଜନ୍ମଗ୍ରହଣ କରିଥିଲେ। ଲକ୍ଷ୍ମଣଙ୍କ ବାପା କେଉଁ କାର୍ଯ୍ୟ କରୁଥିଲେ? ଲକ୍ଷ୍ମଣଙ୍କ ବାପା ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଥିବା ଗାଁ ଗୁଡ଼ିକରୁ ଖଜଣା ଅସୁଲ କାମ କରୁଥିଲେ। ଲକ୍ଷ୍ମଣଙ୍କ ସ୍ୱଭାବ କିପରି ଥିଲା? ଲକ୍ଷ୍ମଣ ଥିଲେ କର୍ମଠ। ନିଜ କାମ ନିଜେ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ମନରେ ତାଙ୍କର ପର ଆପଣା ବା ଉଚ୍ଚ ନୀଚ ଭେଦଭାବ ନଥିଲା। ସେ ସମସ୍ତଙ୍କ ସହିତ ମିଳିମିଶି ଚଳିପାରୁଥିଲେ।
ଘ ପ୍ରଶ୍ନ ଦେଇଛି, ବାପାଙ୍କ ନିକଟରେ ଲକ୍ଷ୍ମଣ କେଉଁଥିପାଇଁ ଆପତ୍ତି କରନ୍ତି? ଯେଉଁ ଯେଉଁ ନୀତି ନିୟମ ଗରିବ ବର୍ଣ୍ଣବାସୀଙ୍କୁ ଅସୁବିଧାରେ ପକାଉଥିଲା ସେ ବିଷୟରେ ଲକ୍ଷ୍ମଣ ବାପା ନିକଟରେ ଆପତ୍ତି କରନ୍ତି। ଲକ୍ଷ୍ମଣଙ୍କ ମନ କାହିଁକି ବିଦ୍ରୋହ କରେ? କେଉଁଠାରେ ଅନ୍ୟାୟ ହେଉଥିବାର ଦେଖିଲେ ଲକ୍ଷ୍ମଣଙ୍କ ମନ ବିଦ୍ରୋହ କରେ? 2 ଦେଇଛି, ଆସ ଉତ୍ତର ଲେଖିବା। ଲକ୍ଷ୍ମଣ ଭୂମିଆ ବଦଳରେ ସେ ଲକ୍ଷ୍ମଣ ନାୟକ ଭାବରେ କିପରି ପରିଚିତ ହେଲେ? ଲକ୍ଷ୍ମଣଙ୍କ ପିତା ପଦ୍ଲାମ ଭୂମିଆଙ୍କୁ ଜୟପୁରରେ ରାଜା ମୁସ୍ତଦାର ଭାବରେ ନିଯୁକ୍ତ କରିଥିଲେ, ତେଣୁ ପଦ୍ଲାମ ଭୂମିଆ ପଦ୍ଲାମ ନାୟକ ଭାବରେ ଜଣାଶୁଣା ହେଲେ। ପଦ୍ଲାମ ନାୟକ ବୃଦ୍ଧ ହୋଇଯିବା ପରେ ସେ ନିଜ ସ୍ଥାନରେ ଲକ୍ଷ୍ମଣଙ୍କୁ ମୁସ୍ତଦାର ଭାବରେ ବାଛିଲେ। ଜୟପୁର ରାଜା ଏ ପ୍ରସ୍ତାବକୁ ସ୍ୱୀକାର କଲେ। ସେହିଦିନଠାରୁ ଲକ୍ଷ୍ମଣ ଭୂମିଆ ବଦଳରେ ଲକ୍ଷ୍ମଣ ନାୟକ ଭାବରେ ପରିଚିତ ହେଲେ। ଖ ପ୍ରଶ୍ନ ଦେଇଛି, ଲକ୍ଷ୍ମଣ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ କାହିଁକି? 1930 ବେଳକୁ ଭାରତରେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ହୋଇ ଉଠିଥାଏ। ସମସ୍ତଙ୍କ ଉପରେ ଲବଣ ସତ୍ୟାଗ୍ରହର ପ୍ରଭାବ ପଡ଼ିଥାଏ। କୋରାପୁଟ ଜିଲ୍ଲା ମଧ୍ୟ ଏଥିରୁ ବାଦ୍ ଯାଇନଥିଲା। କୋରାପୁଟର ଜଣାଶୁଣା ସଂଗ୍ରାମୀ ରାଧାକୃଷ୍ଣ ବିଶ୍ୱାସ ରାୟ ସ୍ୱାଧୀନତା ସଂଗ୍ରାମକୁ ସେ ଅଞ୍ଚଳର ଦୃଢ଼ କରିଥିଲେ। ଲକ୍ଷ୍ମଣ ନାୟକ ମଧ୍ୟ ସେଥିରେ ଆଗୁଆ ଥିଲେ। ତେବେ ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସ ରାୟ, ନୀଳକଣ୍ଠ ପାତ୍ର ପ୍ରଭୃତିଙ୍କ ପ୍ରଭାବରେ ଲକ୍ଷ୍ମଣ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ। ଗ ପ୍ରଶ୍ନ ଦେଇଛି, ଜେଲରେ ଥିବାବେଳେ ଲକ୍ଷ୍ମଣ କିପରି ଅବସ୍ଥାରେ ଥିଲେ? ଜେଲରେ ଥିବାବେଳେ ଲକ୍ଷ୍ମଣ ଦୁଃଖରେ ଥିଲେ, କାରଣ ଜେଲରେ ଅତ୍ୟଧିକ ଖଟଣି ପଡ଼ୁଥିଲା। ଖାଇବାକୁ ମିଳୁଥିଲା ଗୋଢ଼ିମିଶା ଭାତ, ପୋଡ଼ା ମାଣ୍ଡିଆ ରୁଟି ଆଉ ପାଣିଆ ଡାଲି। ବେଡ଼ି ପକା ହାତରେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିବାକୁ ପଡ଼ୁଥିଲା। ସେ ସବୁକୁ ସେ ନିରବରେ ସହିଯାଉଥିଲେ। ଗହ ପ୍ରଶ୍ନ ଦେଇଛି, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାକୁ ତାଙ୍କର କ'ଣ କ'ଣ ଅସୁବିଧା ହେଲା? ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରୁ ଲକ୍ଷ୍ମଣଙ୍କୁ ଅନେକ ଦୁଃଖ କଷ୍ଟ ସହିବାକୁ ପଡ଼ିଲା। ସେ ନିଜର ମୁସ୍ତାଦାର ପଦ ହରାଇଲେ। ତାଙ୍କୁ ମିଳିଥିବା ଜମିକୁ ଜୟପୁର ରାଜା ଛଡ଼ାଇ ନେଇଥିଲେ। ଅନେକ ସମୟରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା। ଶେଷରେ ମିଥ୍ୟା ମକଦ୍ଦମାରେ ସେ ଫାଶୀ ପାଇଲେ। ଯେଉଁ ଦୋଷ ସେ କରିନଥିଲେ ତାଙ୍କୁ ବିନା ଦୋଷରେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଲକ୍ଷ୍ମଣଙ୍କୁ କାହିଁକି ଫାଶୀ ଦଣ୍ଡ ମିଳିଲା? 1942 ଅଗଷ୍ଟ 21 ଦିନ ସଂଗ୍ରାମୀମାନେ ମାତିଲି ଥାନା ଘେରାଉ କଲେ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଏକତ୍ର ହେଲେ। ସେମାନଙ୍କ ନେତୃତ୍ୱ ନେଇଥିଲେ ଲକ୍ଷ୍ମଣ ନାୟକ। ଏହି ଘେରାଉ ବେଳେ ପୋଲିସ ଗୁଳିରେ ଫରେଷ୍ଟ ଗାର୍ଡ ଜି ରାମେୟାଙ୍କର ମୃତ୍ୟୁ ଘଟିଲା। କିନ୍ତୁ ଏଥିପାଇଁ ଲକ୍ଷ୍ମଣ ନାୟକ ବଳରାମ ପୂଜାରୀଙ୍କୁ ଦାୟୀ କରାଗଲା। ମିଥ୍ୟା ମକଦ୍ଦମା ହେଲା। 1942 ନଭେମ୍ବର ମକଦ୍ଦମା ରାୟ ପ୍ରକାଶ ପାଇଲା। ବିଚାରରେ ଲକ୍ଷ୍ମଣ ନାୟକ ଫାଶୀ ଦଣ୍ଡ ପାଇଲେ। ତାପରେ 3 ଦେଇଛି, ସରଳ ଭାଷାରେ ବୁଝାଇ ଲେଖ ସରଳାର୍ଥ ପିଲାମାନେ ତୁମେମାନେ କରିବ। ଆକାଶରେ ଯଦି ସୂର୍ଯ୍ୟଚନ୍ଦ୍ର ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଦେଶଭକ୍ତ ଲକ୍ଷ୍ମଣ ନାୟକ ନାମକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ଜନ୍ମଭୂମି ପ୍ରତି ଥିବା ଗଭୀର ମମତାର ପରିଚୟ ଦେଇଛନ୍ତି। ଦେଶ ମାତୃକାର ସ୍ୱାଧୀନତା ପାଇଁ ଲକ୍ଷ୍ମଣ ନାୟକ ସ୍ୱାଧୀନତା ସଂଗ୍ରାମରେ ମିଶିଥିଲେ। ମାତିଲି ଥାନା ଘେରାଉ ବେଳେ ତାଙ୍କୁ ପୋଲିସ ମିଥ୍ୟା ମକଦ୍ଦମାରେ ପକାଇଦେଲେ। ଏହି ମକଦ୍ଦମା ରାୟ ପ୍ରକାଶ ପାଇବା ପରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦଣ୍ଡାଦେଶ ହେଲା। ଫାଶୀ କୁଣ୍ଠକୁ ଆଗେଇ ଯାଉଥିବା ଲକ୍ଷ୍ମଣ ମୁହଁରୁ ଶେଷ ବାକ୍ୟ ବାହାରି ଆସିଲା, ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଖ ପ୍ରଶ୍ନ ଦେଇଛି, ଲକ୍ଷ୍ମଣ ନାୟକ ଶରୀର ସିନା ମାଟିରେ ମିଶିଯାଇଛି, କିନ୍ତୁ ସବୁଦିନ ପାଇଁ ସେ ଅମର ହୋଇ ରହିଯାଇଛନ୍ତି ଜନମାନସରେ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଦେଶଭକ୍ତ ଲକ୍ଷ୍ମଣ ନାୟକ ନାମକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ତ୍ୟାଗର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। 1942 ନଭେମ୍ବର ଲକ୍ଷ୍ମଣ ନାୟକ ବିରୋଧରେ ହୋଇଥିବା ମିଥ୍ୟା ମକଦ୍ଦମା ରାୟ ପ୍ରକାଶ ପାଇଲା। ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। 1943 ମାର୍ଚ୍ଚ 29 ତାଙ୍କୁ ଫାଶୀ ଦିଆଗଲା। ଫାଶୀ କୁଣ୍ଡରେ ଝୁଲି ପଡ଼ିଥିଲା ତାଙ୍କର ଶରୀର। ସେ ମାଟି ମିଶିଗଲେ ସିନା ତାଙ୍କର ଅମୂଲ୍ୟ ତ୍ୟାଗ ନିମିତ୍ତରେ ସେ ସବୁଦିନ ପାଇଁ ଜନମାନସରେ ଅମର ହୋଇ ରହିଗଲେ। 4 ଦେଇଛି, ଯେପରି ସଶ୍ରମ ସେହିପରି ଶବ୍ଦ ଆରମ୍ଭରେ ସହଯୋଗ ହୋଇଥିବା କେତୋଟି ଶବ୍ଦ ଲେଖିବା। ସପ୍ରଣାମ, ପ୍ରଣାମ ପୂର୍ବରୁ ସହଯୋଗ କଲେ ସପ୍ରଣାମ, ଶବ୍ଦ ପୂର୍ବରୁ ସହେଲେ ସଶବ୍ଦ, ଶସ୍ତ୍ର ପୂର୍ବରୁ ସହଯୋଡ଼ିଥିବା ସଶସ୍ତ୍ର, ଶ୍ରଦ୍ଧ ପୂର୍ବରୁ ସହଯୋଡ଼ିବା ସଶ୍ରଦ୍ଧ, ତାପରେ ଦର୍ପ ପୂର୍ବରୁ ସହଯୋଡ଼ିଦେଲେ ସଦର୍ପ, ସ୍ନେହ ପୂର୍ବରୁ ସହଯୋଡ଼ିଲେ ସସ୍ନେହ, ଶରୀର ପୂର୍ବରୁ ସହଯୋଡ଼ିଦେଲେ ସଶରୀର, ପତ୍ନୀଙ୍କ ପୂର୍ବରୁ ସହଯୋଡ଼ିଦେଲେ ସପତ୍ନୀଙ୍କ। ଏଭଳି ତୁମେମାନେ ଆଉ ଯେତେ ବି ୱାର୍ଡ଼ ଲେଖିପାରିବ। 5 ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟ ଠିକ୍ ଶବ୍ଦ ବାଛିବା। ଅବିଭକ୍ତ ବନାନଟା କେଉଁଟା ଦେଖ, ଅବିଭକ୍ତ ଅବିଭକ୍ତ ଲାଷ୍ଟଟା ହେବ। ଏଇଟା ଫାଷ୍ଟ ଅବିଭକ୍ତ ହେବ ନା ଅବିଭକ୍ତ ଦୀର୍ଘିକାର ହେବ ନା ଅବି ବରେ ହର୍ଷିକା, ସେଟା ଠିକ୍ ହେବ।
গদি শোষিত তাল বেসর ওকার সো মুদনেসর হর্ষেকার ত শোষিত সে স্পেলিং টি শিউকার দন্তসর বভড়া দীর্ঘিকার করাকার কার সেটা ঠিক হব মূষা মুস্তাদার হব মর হর্ষকার দন্তসর তোলে স্তভড়া আকার দ্বার সেটা ঠিক হব মুহূর্তে মুহূর্ত ফাস্টটা সে স্পেলিংটা ঠিক হব তাপরে দিয়েছি বর্ণরে বাস করুবা লোক বর্ণবাসী গোতলা দেয়া শব্দগুলিক যে সব বাস করুত অর্থ প্রকাশ করে সেগুলো বাছি বাক্য গঠন করা পল্লীবাসী পল্লীবাসী লাগে বাক্য গঠন করা পল্লীবাসী মানে সুখে কাল কাটতে ক্ষেত্রবাসী ক্ষেত্রবাসী মানে নিজ কার্য সারি নিজ ক্ষেত্রকে ফেরিলে নগরবাসী নগরবাসী ভাবে সে সব সুবিধা পাওঁ সাবাসী রাম পরীক্ষায় 90% নম্বর রকিথার বাপা তাকে সাবাসী দেলে প্রতিবাসী সে জন মোর উত্তম প্রতিবাসী গ্রামবাসী গ্রামবাসী মানে পরস্পরক সাহায্য করা উচিত ভারতবাসী ভারতবাসী মানে ভারি সাহসী অটান্তি প্রবাসী প্রবাসী ভারতীয় মানুষ অনেক অসুবিধা আছে রাজ্যবাসী রাজ্যবাসী মানুষ সুখ সুবিধা প্রতি যত্নবান হওয়া সরকারের প্রথম কর্তব্য অন্তেবাসী গোপবন্ধু ছাত্রবাসর অন্তেবাসী মানে বেশ শৃঙ্খলিত সাত নম্বর দিয়েছি তলে দিয়ে যাই বাক্যগুলিকর লক্ষ্মণ শব্দ বদল তা স্থানের উপযুক্ত পদ বসবা যেপর লক্ষ্মণ মুহরে কথা 4 বর্ষ পরে সত হল তাহরে এটি লক্ষ্মণ উঠে যাই তাহরে কথা 4 বর্ষ পরে সত হল সেইভাবে দেশপ্রাই প্রাণবলি দিয়ে লক্ষ্মণ অমর হয়েছেন এটি লক্ষ্মণ উঠে দেলে আমি কোণ দেশপ্রাই প্রাণবলি দিয়ে সে অমর হয়েছেন বিদ্যাখ প্রশ্ন লক্ষ্মণ কোরাপুট জেলায় জন্মগ্রহণ করলে আমি লক্ষ্মণ উঠে দিলে সে বসাইপার সে কোরাপুট জেলার জন্মগ্রহণ করলে বাপা লক্ষ্মণকে মুস্তাদার ভাবে বাছিলে বাপা তাঁকু মুস্তাদার ভাবে বাছিলে সংগ্রাম মধ্যে লক্ষ্মণ আগুয়া লে সংগ্রাম মধ্যে সে আগুয়া লে লক্ষ্মণ মুহরু রামধুন বাহারি তাঁক মুহরু রামধুন বাহারি লক্ষ্মণ দ্বারা সংগ্রাম মানে উৎসাহিত হলে তাঁক দ্বারা সংগ্রাম মানে উৎসাহিত হলে 8 নম্বর দিয়েছে কেত শব্দ পূর্ব অক্ষর লগাইলে তার বিপরীত অর্থ প্রকাশ পাওছে তেমন যেপর অঘটন শব্দ ঘটন শব্দর বিপরীত শব্দ বুঝাচ্ছে সেইপর এটি আমি কৌশি হব অলাগিথার বিপরীত অর্থ বুঝ সেটা আমি লেখে অবিভক্ত হব দেখ অবিভক্তটা বিপরীত শব্দ অঞ্জলি হব না অসজ সজর বিপরীত অসজ অফিস হবনি অলোড়া লোড়ার বিপরীত অলোড়া আদালত হবনি অঙ্গুর হবনি অদরকারী দরকার অদরকারী অক্ষিয়া খেয়ার অক্ষিয়া অবাট বাটার অবাট এইসব হব তাপরে 9 নম্বর দিয়েছে যেপর শোষিত শব্দটি শোষণর গঠিত সেইপর তলা দেওয়া শব্দগুলিক কেউ শব্দর গঠিত হয়েছে লেখে সেই শব্দটিকে নিয়ে বাক্য গঠন করা শাসিত শাসনর তেমন ভারতর শাসন প্রশংসনীয় বর্জিত বর্জন সমস্ত মাদক দ্রব্য বর্জন করা উচিত ঘোষিতর ঘোষণা ঠিক সময়ের পাণিপাগ ঘোষণা হল দূষিতর দূষণ এইভাবে দূষণ মোর অসহ্য তৃষিতর তৃষা হরিণটি তৃষার প্রাণ হরাইলা গর্বিতর গর্ব কাহারে গর্ব বেশি দিন রহে না তেমন যেমন বিষয় সরি যাই আমি পুন দেখাবার নেক্সট ভিডিওতে থ্যাংক ইউ বাই বাই কিপ ওয়াচিং টেক কেয়ার।